ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା 5 ମିନିଟ୍ 50 ହେଡଲାଇନ୍ସ। ଅବପାତର ରୂପ ନେଲା ଲଘୁଚାପ, ରାଜ୍ୟରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା। ନକଲି ଔଷଧ କାରବାରରେ ପୋଲିସର ଜୋରଦାର ତନାଘନା, ଚାରିଜଣ ଫେରାର ଥିବାରୁ ଫୋନ୍ ଟ୍ରେସ୍ କରି ଧରିବାକୁ କରାଯାଉଛି ଉଦ୍ୟମ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ, ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ଜୋରଦାର ବିକ୍ଷୋଭ। ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପାଇଁ ଭାରତ ପାଳୁଛି ଶୋକ ଦିବସ, ଅର୍ଦ୍ଧନମିତ ହେଲା ତ୍ରିରଙ୍ଗା। ଅଳ୍ପକେ ବର୍ତ୍ତିଲେ ଇମ୍ରାନ ଖାନ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଜରୁରୀକାଳୀନ ଅବତରଣ କଲା ବିମାନ। ସାଉଥ୍ ଅଭିନେତା କ୍ରିଷ୍ଣମ ରାଜୁଙ୍କ ଦେହାନ୍ତ, ରିବେଲ ଷ୍ଟାର ଭାବେ ଥିଲେ ପରିଚିତ। ଗୁରୁ ଶିଷ୍ୟଙ୍କ ନିଆରା ସମ୍ପର୍କ, ଅସୁସ୍ଥ ଛାତ୍ରଙ୍କୁ ଭେଟିବା ପାଇଁ ଦୂରରୁ ଛୁଟିରେ ଆସିଲେ ଗୁରୁ। ଅପରେସନ ବାହାନାରେ ମହିଳାଙ୍କ କିଡନୀ କାଢ଼ି ନେଲେ ଡାକ୍ତର, ହସ୍ପିଟାଲ ବାହାରେ ସମ୍ପର୍କୀୟଙ୍କ ହଙ୍ଗାମା। ଲଗାଣ ବର୍ଷା ଯୋଗୁଁ ବଢ଼ିଲା ଜଳକା, ମଥାନୀଠାରେ ବିପଦ ସଂକେତ ଉପରେ ପ୍ରବାହିତ। ଋଣ ପାଇଁ ବ୍ୟାଙ୍କରେ ପହଞ୍ଚିଲା ରୋବୋଟ, ଆସିମୋଭ ରୋବୋଟିକ୍ସ ପ୍ରାଇଭେଟ ଲିମିଟେଡ୍ ଲୋନ୍କୁ ମଞ୍ଜୁରୀ ଦେଇଛି ଫେଡେରାଲ ବ୍ୟାଙ୍କ। 11 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା, ସେପଟେ 17 ତାରିଖରୁ ଆସିପାରେ ଆଉ ଏକ ଲଘୁଚାପ। ଭାରତ ଆମେରିକା सबसे अच्छे दोस्त, ଲିକ୍ ହୋଇଥିବା ଭିଡିଓରେ କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ପରୀକ୍ଷା ଦେବା ପାଇଁ ବାଜିରେ ଲାଗିଲା ଜୀବନ, ଦୁଇ ଭାଇଙ୍କ କାନ୍ଧରେ ଭରା ନଦୀ ପାର ହେଲେ ଛାତ୍ରୀ। ବ୍ୟବସାୟୀଙ୍କ ବେଡ୍ ତଳୁ ବାହାରୁଛି କୋଟି କୋଟି ନଗଦ ଟଙ୍କା, କୋଲକାତାରେ ଇଡିର ବଡ଼ ଧରଣର ଚଢ଼ଉ। ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଶୁଣାଣି, ସିଜ୍ ହୋଇଥିବା ଗାଡ଼ିଗୁଡ଼ିକୁ ଛାଡ଼ିଦେବାକୁ ଗୋବିନ୍ଦଙ୍କ ଓକିଲ କଲେ ଯୁକ୍ତି। ଇନଷ୍ଟିଚ୍ୟୁଟ୍ ଫର୍ ଟେକ୍ନୋଲୋଜି ଆଣ୍ଡ ରିସର୍ଚ୍ଚର ବାର୍ଷିକ ଦିବସ ପାଳନ। ନବରଙ୍ଗପୁରରେ ଶବକୁ ଶ୍ମଶାନ ନ ମିଳିବା ଘଟଣା, ରାସ୍ତାରୋକ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ, 144 ଧାରା ଲାଗୁ କଲା ପ୍ରଶାସନ। ନକଲି ଔଷଧ କାରବାର ଧରାପଡ଼ିବା ପରେ ବଢ଼ିଲା ତନାଘନା, ପୁରୀଘାଟ ଥାନାରେ ଏତଲା ଦେଲେ ଡ୍ରଗ୍ ଇନ୍ସପେକ୍ଟର। ମାଲକାନଗିରି ପରେ କୋରାପୁଟରେ ଅଜଣା ରୋଗରେ ଆତଙ୍କ, ସପ୍ତାହ ମଧ୍ୟରେ ଗଲାଣି ତିନି ଜଣଙ୍କ ଜୀବନ। ଗେହଲଟଙ୍କ ଗଡ଼ରେ ଶାହାଙ୍କ ହୁଙ୍କାର, ବିଜେପିର ଓବିସି ଗୋଟି ଚାଳନା। ଖରିଫ ଋତୁରେ ହ୍ରାସ ପାଇବ ଚାଉଳ ଉତ୍ପାଦନ, ଚାରି ରାଜ୍ୟରେ ସ୍ୱଳ୍ପ ବୃଷ୍ଟିପାତ, 38 ଲକ୍ଷ ହେକ୍ଟର ଜମିରେ ଚାଷ କାର୍ଯ୍ୟ ପ୍ରଭାବିତ। ବିଜେପିର ମିଶନ ଓଡ଼ିଶା, ରାଜ୍ୟରେ କେନ୍ଦ୍ରମନ୍ତ୍ରୀଙ୍କ ଭିଡ଼, ବିଶ୍ୱେଶ୍ୱର ଟୁଡୁ କହିଲେ ଓଡ଼ିଶା ଆସିବ ସିବିଆଇ ଓ ଇଡି। କାମିଲା ପିନ୍ଧିବେ ଜଗନ୍ନାଥଙ୍କ କୋହିନୂର, ପୁଣିଥରେ କୋହିନୂର ହୀରାକୁ ଫେରାଇ ଆଣିବାକୁ ଦାବି। କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କଲେ ମେଘାଳୟ ରାଜ୍ୟପାଳ, ପାଟି ଚୁପ୍ ରଖିଲେ ଉପରାଷ୍ଟ୍ରପତି କରିଦେବାକୁ ଆସିଥିଲା ଅଫର। ହ୍ୟାକ୍ ହେଲା ପୁରୀ ଜିଲ୍ଲାପାଳଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟ, ଚୀନର ହ୍ୟାକର ହ୍ୟାକ୍ କରିନେଇଥିବା ସୂଚନା। ବୈପାରିଗୁଡ଼ାର ଉପାନ୍ତ ଗାଁକୁ ଯୋଡ଼ି ପାରିନି ରାସ୍ତା, ପାଠ ପଢ଼ିବା ପାଇଁ ପାହାଚ ଚଢ଼ୁଛନ୍ତି ପିଲା। ଢେଙ୍କାନାଳ କାମାକ୍ଷାନଗରରେ ମାତିଛନ୍ତି ମନ୍ଦିର ଚୋର, ଗୋଟିଏ ରାତିରେ ତିନିଟି ମନ୍ଦିରରେ କଡ଼ାକନା ବୁଲେଇ ଦେଲେ ଲୁଟେରା। ଖଲିକୋଟ ଜଙ୍ଗଲ ବିଭାଗର ଜଙ୍ଗଲୀ ନୀତି, ପତ୍ର ଖାଇଲା ବୋଲି 3 ଦିନ ହେଲା ଛେଳିକୁ ଅଟକ ରଖିଛନ୍ତି ବନ କର୍ମଚାରୀ। ରାହୁଲଙ୍କୁ ଶାହାଙ୍କ ଟାର୍ଗେଟ, କେବେ କହୁଥିଲେ ଭାରତ ଦେଶ ନୁହେଁ, ଆଜି ବିଦେଶୀ ଟି ସାର୍ଟ ପିନ୍ଧି ଦେଶ ଯୋଡ଼ିବାକୁ ବାହାରିଛନ୍ତି। ନୀତିନ ଗଡ଼କରୀଙ୍କୁ ନେଇ ମହାରାଷ୍ଟ୍ର ରାଜନୀତିରେ ଟ୍ୱିଷ୍ଟ, କଂଗ୍ରେସରେ ମିଶିବା ନେଇ ନାନା କହିଲେ ଏଭଳି କଥା। ଢେଙ୍କାନାଳରେ ରହିଛି ଅଭିନବ ଡାଡୁଅଙ୍କ 2 କୋଟିର ସମ୍ପତ୍ତି, ଚାରି ଜିଲ୍ଲାରେ ଅଛି ମୋଟ 14ଟି ଫ୍ଲାଟ୍। ବିଜେପିର ମିଶନ ଓଡ଼ିଶା, କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଲେ 2024ରେ 8ରୁ 16 ସାଂସଦ ଜିତିବ ବିଜେପି। କରୋନା କାଳରେ ଆଠ ବଡ଼ ଫିଲ୍ମର ରେକର୍ଡ ଭାଙ୍ଗିଲା ବ୍ରହ୍ମାସ୍ତ୍ର, ବିରୋଧ ପରେ ଚକିତ କରିଦେଲା ପ୍ରଥମ ଦିନ କଲେକ୍ସନ୍। ମୋବାଇଲ ଗେମ୍ସ ଆପ୍ ସହାୟତାରେ ଲୁଟିଥିଲେ 17 କୋଟି ଟଙ୍କା, ଏବେ ଗଣିବା ପାଇଁ ଲାଗିଛି ଆଠଟି ମେସିନ୍। ଗଣେଶ ବିସର୍ଜନ ବେଳେ ଅଘଟଣ, ପାଣିରେ ବୁଡ଼ିଗଲା 15 ଜଣଙ୍କ ଜୀବନ। ପଶ୍ଚିମ ଓଡ଼ିଶାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ, ଗୋଟିଏ ମାସରେ 350ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ମାଲକାନଗିରିରେ ବ୍ୟାପୁଛି ଅଜଣା ରୋଗ, ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। 2 ବର୍ଷ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସିଲା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର, ସାପ୍ତାହିକ ଆଧାରରେ ଭାରତରେ ବିଦେଶୀ ମୁଦ୍ରା ଭଣ୍ଡାର 7.941 ଅରବ ଡଲାର କମ୍। ବିହାର ଏକ ବିଶ୍ୱବିଦ୍ୟାଳୟରେ ଅଜବ କାରନାମା, ରାଜ୍ୟପାଳଙ୍କୁ କରିଦେଲେ ପରୀକ୍ଷାର୍ଥୀ। ଅଷ୍ଟ୍ରେଲିଆକୁ ଝଟକା, ଦିନିକିଆ କ୍ରିକେଟରୁ ଅବସର ନେଲେ ଅଧିନାୟକ ଆରନ୍ ଫିଞ୍ଚ, ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବେ ଶେଷ ମ୍ୟାଚ୍। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରାର ଯୋଗ ଦେଲେ ଯୋଗେନ୍ଦ୍ର ଯାଦବ, ଦେଶକୁ ଭାଙ୍ଗିବା ଲୋକଙ୍କ ସହ ନୁହେଁ ବରଂ ଦେଶକୁ ଯୋଡ଼ିବାକୁ ଚେଷ୍ଟା କରୁଥିବା ଲୋକଙ୍କ ସହ ଠିଆ ହେବାର ଆବଶ୍ୟକତା ରହିଛି। 17 ବର୍ଷରୁ କମ୍ ମହିଳା ଫୁଟବଲ ବିଶ୍ୱକପ୍ର ଲୋଗୋ ଉନ୍ମୋଚିତ, କଳିଙ୍ଗ ଷ୍ଟାଡିୟମରେ ଲୋଗୋ ସହ ଟ୍ରଫି ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ସିଙ୍ଗର ହନି ସିଂଙ୍କ ହେଲା ଛାଡ଼ପତ୍ର, ଭରଣପୋଷଣ ବାବଦକୁ ପତ୍ନୀଙ୍କ ଦେବାକୁ ପଡ଼ିବ 1 କୋଟି ଟଙ୍କା। ଲଘୁଚାପ ଯୋଗୁଁ ଲଗାଣ ବର୍ଷା, ମୋହନାରେ ଭାସିଗଲା ଅସ୍ଥାୟୀ ପୋଲ, ଯାତାୟାତ ବାଧାପ୍ରାପ୍ତ। ମାଲକାନଗିରି ପୁଟୁମପାଲି ଡଙ୍ଗାବୁଡ଼ି ଘଟଣା, 3 ଦିନ ପରେ ମିଳିଲା ଯନ୍ତ୍ରୀଙ୍କ ମୃତଦେହ। ଏହା ଥିଲା 5 ମିନିଟ୍ 50 ବଡ଼ ଖବର। ଏମିତି ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ ଓଡ଼ିଆ ସମ୍ବାଦ। ଧନ୍ୟବାଦ।